ମୟୂରଭଞ୍ଜ ହେବ ଦୁଇ ଫାଳ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଗଠନ ପାଇଁ କରଞ୍ଜିଆରେ ଗଠନ ହେଲା କମିଟି ମୟୂରଭଞ୍ଜ ହଁ ଆମେ କଥା ହେଉଛୁ ଓଡ଼ିଶା ପ୍ରଦେଶର ସର୍ବବୃହତ୍ ଜିଲ୍ଲା ତଥା ପୂର୍ବତନ ମୟୂରଭଞ୍ଜ ପ୍ରଦେଶ ବିଷୟରେ ପୂର୍ବରୁ ଭଞ୍ଜ ରଜାଙ୍କ ଦ୍ୱାରା ଶାସିତ ମୟୂରଭଞ୍ଜ ଗଡ଼ର ଭାରତ ଦେଶ ସ୍ୱାଧୀନ ପରେ ଭାରତରେ ମିଶିଥିଲା ତେବେ ଭାରତରେ ମୟୂରଭଞ୍ଜ ରାଜ୍ୟକୁ ମିଶ୍ରଣ ସମୟରେ ସ୍ୱାକ୍ଷର ହୋଇଥିଲା ଅନେକ ଏମ୍ଓୟୁ ଯେଉଁଥିରେ ଥିଲା ମୟୂରଭଞ୍ଜ ରାଜ୍ୟରେ ବାସ କରୁଥିବା ପ୍ରଜାଙ୍କ ହିତ ଭାରତରେ ବିଲୟ ପରେ ହୋଇଥାନ୍ତା ମୟୂରଭଞ୍ଜ ରାଜ୍ୟ ତଥା ଏବେର ମୟୂରଭଞ୍ଜ ଜିଲ୍ଲା ହେଲେ ସମୟ ପରେ ସମୟ ଅତିବାହିତ ହେଲା ଆଉ ଦୁର୍ଦିନର ଶିକାର ହେଲେ ନିରୀହ ଆଦିବାସୀ ନା ମିଳିଲା ଚୁକ୍ତି ମୁତାବକ ସେବା ନା ପ୍ରାପ୍ୟ ଏନେଇ ବହୁବାର ମୟୂରଭଞ୍ଜ ଜିଲ୍ଲାକୁ ପୁଣି ଥରେ ରାଜ୍ୟ ମାନ୍ୟତା ନେଇ ସାଧାରଣରେ ଦାବି ହେଉଥିବା ବେଳେ ଏବେ କିନ୍ତୁ ଆସିଛି ଭିନ୍ନ ଏକ ମୋଡ଼ ମୟୂରଭଞ୍ଜ ଜିଲ୍ଲା ହେବ ଦୁଇ ଫାଳ ଗଠନ ହେବ ନୂତନ ଜିଲ୍ଲା ଆସନ୍ତୁ ବିସ୍ତୃତ ଭାବେ ଘଟଣା ସମ୍ପର୍କରେ ଜାଣିବା ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପନିର୍ବାଚନ ପାଇଁ ପଦ୍ମପୁରକୁ ଜିଲ୍ଲା ଘୋଷଣା ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁରକୁ ନୂତନ ଜିଲ୍ଲା ଘୋଷଣାର ପ୍ରତିକ୍ରିୟା ସ୍ୱରୂପ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜିଲ୍ଲା ଗଠନ ଦାବି ଜୋର ଧରିବା ବେଳେ କରଞ୍ଜିଆରେ ମଧ୍ୟ ନୂତନ ଜିଲ୍ଲା ଗଠନ ପାଇଁ ଆଜି ସ୍ଥାନୀୟ ଓକିଲ ସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି ଏଥିରେ କରଞ୍ଜିଆ ଓକିଲ ସଂଘ ସମ୍ପାଦକ ଦିବ୍ୟ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ବୈଠକ ତେବେ ଏହି ବୈଠକରେ गरञ्जियार अध्यक्ष बपी पृष्ठ उपाध्यक्ष स्वरूप कुमार परिचा वरिष्ठ विजेडि नेता गिरीधारी पृष्टि दिलीप कुमार साहु विश्वजित चौधुरी नेता रोहित कुमार पृष्टि एवं पूर्वतन विधायक पद्मचरण हैबु तत्सहित वरिष्ठ बीजेपी नेता बाछानिधि पृष्टि कृपा सिन्धु महान्त समेवी माध दास वरिष्ठ कांग्रेस नेता ओ संघर ସାମ୍ବାଦିକମାନେ ଓ ବହୁ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ସାମିଲ ହୋଇଥିଲେ ତେବେ କେମିତି ସ୍ୱତନ୍ତ୍ର ଜିଲ୍ଲା ଗଠନ ହୋଇପାରିବ ତା ଉପରେ ଆଲୋଚନା ବୈଠକ ପରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଗଠନ ନାମରେ ଏକ କମିଟି ଗଠନ ହୋଇଛି ତା ସହିତ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏହା ସହିତ ଉପଖଣ୍ଡର

बेल बेलाइकन जरूर प्रेस करें हमारी न्यू वीडियो सबसे पहले देखने के लिए सब्सक्राइब करने के बाद ना घंटी बजा देना ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे